ଭକ୍ତର ବିଶ୍ୱାସ ହିଁ ଭଗବାନ। ଆପଣମାନେ ଜାଣିଥିବେ ଶିବ ଭଗବାନଙ୍କର ପ୍ରିୟ ହେଉଛି ବେଲପତ୍ର। ପ୍ରତ୍ୟେକ ଦିନ ପୂଜା ହେଉ ଅବା ଜଳାଭିଷେକ, ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁଙ୍କୁ ଲାଗି କରାଯାଏ ବେଲପତ୍ର। ତେବେ ଏହିଭଳି ଏକ ସ୍ଥାନ ରହିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର କୁସାପାଳ ଗାଁରେ। ଆମେମାନେ ଜାଣିଛେ ପ୍ରତ୍ୟେକ ଶୈବପୀଠରେ ଶିବ ଠାକୁରମାନଙ୍କୁ ତ୍ରିଶାଖା ବା ତିନିଟି ପତ୍ର ଥିବା ବେଲପତ୍ର ଚଢ଼ାଯାଏ। ହେଲେ ବେଳେବେଳେ କିଛି ଗଛରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଶାଖା ଥିବା ବେଲପତ୍ର ମଧ୍ୟ ଦେଖିବାକୁ ମିଳେ। ଏହାକୁ ଶିବଙ୍କ ଉପରେ ଚଢ଼ାଇଲେ ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ ରହିଛି। ତେବେ ଆମ ରାଜ୍ୟରେ ଏଭଳି ଏକ ସ୍ଥାନ ରହିଛି ଯେଉଁଠି ତିନିରୁ ଆରମ୍ଭ କରି ଏକୋଇଶଟି ଶାଖାର ବେଲପତ୍ର ଦେଖିବାକୁ ମିଳେ। ତେବେ ସେ ଜାଗାଟି ରହିଛି କଟକ ବଡ଼ମ୍ବା ବ୍ଲକ ଅଧୀନ ବଡ଼ କମ୍ବିଲ ପଞ୍ଚାୟତର କୋଷପାଳ ଗାଁରେ, ଯେଉଁଠି ଏଭଳି ଅଲୌକିକ ବେଲଗଛ ଦେଖିବାକୁ ମିଳୁଛି। ଘଞ୍ଚ ଜଙ୍ଗଲ ଥିବା ଅଞ୍ଚଳ, ଏଠି ବିରାଜିତ ଅଛନ୍ତି ସ୍ୱୟଂ ଗୁପ୍ତେଶ୍ୱର ମହାଦେବ। ତେବେ ଏହି ପୀଠରେ ଦେଖିବାକୁ ମିଳେ ଆଶ୍ଚର୍ଯ୍ୟଚକିତ କଲା ଭଳି ବେଲପତ୍ର। ଆପଣମାନେ କେବେ କେମିତି ଦେଖିଥିବେ ଚାରି କିମ୍ବା ପାଞ୍ଚ, ଛଅ କି ସାତ ଟିକିଆ ବେଲପତ୍ର, କିନ୍ତୁ ଏଠି ଶହ ଶହ ବେଲବୃକ୍ଷ ରହିଛି ଯାହାର ପତ୍ର ତିନିରୁ ଉର୍ଦ୍ଧ। ପ୍ରାୟ ପ୍ରତ୍ୟେକ ଗଛରେ ତିନିଠାରୁ ଆରମ୍ଭ କରି ଏକୋଇଶ ପର୍ଯ୍ୟନ୍ତ ବେଲପତ୍ର ଦେଖାଯାଏ। ବିସ୍ମୟର କଥା ହେଉଛି ଅନେକ ଭକ୍ତ ଏଠାକୁ ବେଲଗଛ ନେଇ ଅନ୍ୟତ୍ର ଲଗାଇଛନ୍ତି, କିନ୍ତୁ ଗଛରେ କେବଳ ତ୍ରିଶାଖା ପତ୍ର ହୁଏ। କେବଳ ଏହି ପବିତ୍ର ଜାଗାରେ ତିନିରୁ ଅଧିକ ଶାଖା ଥିବା ବେଲପତ୍ର ଦେଖିବାକୁ ମିଳୁଛି। ଲୋକଙ୍କ କହିବା ହେଉଛି ଏଠାରେ ପ୍ରଭୁ ଭୋଳାନାଥ ସ୍ୱୟଂ ଗୁପ୍ତ ଭାବରେ ବିରାଜିତ। ଏଠି ଶହ ଶହ ସଂଖ୍ୟାରେ ସାପ ମଧ୍ୟ ଦେଖିବାକୁ ମିଳନ୍ତି, ହେଲେ ସେମାନେ କାହାର କିଛି କ୍ଷତି କରନ୍ତି ନାହିଁ ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ବଡ଼କମ୍ବିଲ ପଞ୍ଚାୟତ ନିକଟସ୍ଥ କୁସାପାଳ ଗ୍ରାମରେ ଏକ ଶୈବପୀଠ ଅବସ୍ଥିତ, ଯାହାକି ଶାନ୍ତିବନ ବା ଗୁପ୍ତେଶ୍ୱର ନାମରେ ବିଦିତ। ସେଠାକୁ ବହୁତ ଶ୍ରଦ୍ଧାଳୁ ଭକ୍ତ ପ୍ରାୟ ପ୍ରତିଦିନ ଯିବା ଆସିବା କରନ୍ତି। ଆଉ ସରକାରଙ୍କର ଅନୁଦାନ ସେଠିକି ଟିକେ ଅଧିକା ମାତ୍ରାରେ ପଡ଼ିଲେ ତାହା ଏକ ଉନ୍ନତମାନର ଶିବପୀଠ ରୂପେ ପରିଚିତ ହେବ। ଏ ଜାଗାରେ ତ ଠାକୁରଙ୍କ ସ୍ୱତନ୍ତ୍ର ମହିମା ରହିଛି। ଏଠି ଏକରୁ ଏକୋଇଶରୁ ବାଇଶ ପତ୍ର ପର୍ଯ୍ୟନ୍ତ ଗୋଟେ ଗଛରେ ପତ୍ର ରହିପାରେ, ଗୋଟେ ଡେମ୍ଫରେ, ଏବଂ ଅନେକ କିଛି ଗଛ ରହିଛି ଯାହାକି ସେହି ପରିବେଶ ଭିତରେ, ଜଙ୍ଗଲ ପରିବେଶ ଭିତରେ 20-25 ପ୍ରଥମ ପ୍ରାୟ ଗଛ ଅଛି। ଏ ଗଛରେ ପ୍ରତ୍ୟେକ ଗଛରେ ସ୍ୱତନ୍ତ୍ର ପତ୍ର ରହୁଛି। ଏଠୁ ଯିଏ ବି ନେଇ ଅନ୍ୟ ଜାଗାରେ ପତ୍ର ଗଛ ଲଗାଇଲେ ବି ସେ ଗଛରେ ହେଉନି, ଠାକୁରଙ୍କ ସ୍ୱତନ୍ତ୍ର ମହିମା ଅଛି। ତାର ଯାହା ମାନସିକ ଥାଏ ଠାକୁରଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କଲେ ସେ ନିଶ୍ଚିତ ଭାବରେ ପୂରଣ ହୋଇପାରେ। ଏହି ସ୍ଥାନରେ ପ୍ରାୟ ପ୍ରତିଦିନ ଆପଣ ଏକଠାରୁ ଆରମ୍ଭ କରି 9, 10, 11 ଓ 13 ଟିକିଆ ବେଲପତ୍ର ଦେଖିପାରିବେ। ଆଉ ଯେତେବେଳେ 21 ଶାଖା ବେଲପତ୍ର ଦେଖିବାକୁ ମିଳେ, ତାକୁ କପିଳାସ ସମେତ ଅନ୍ୟ ଶୈବପୀଠ ପଠାଇ ଦିଆଯାଏ ବୋଲି ସେ ବାସୀ କୁହନ୍ତି। ଏଠାକାର ବାତାବରଣ ଏତେ ଶାନ୍ତ ଯେ ଆପଣ କିଛି ସମୟ ରହିବା ପରେ ସବୁକିଛି ଭୁଲିଯିବେ। ବର୍ଷ ତମାମ ଶ୍ରଦ୍ଧାଳୁମାନେ ଏଠାକୁ ଆସି ଏହି ବିରଳ ବେଲପତ୍ର ଦର୍ଶନ କରିଯାଆନ୍ତି। ଏଠି ଜାଗର, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଯଜ୍ଞ ସମୟରେ ଲୋକଙ୍କ ଭିଡ଼ ଲାଗେ। ପ୍ରତି ସୋମବାର ମଧ୍ୟ ଅଧିକ ଗହଳି ହୋଇଥାଏ। ବେଲପତ୍ର ଆପଣ ଦେଖନ୍ତି 1-21 ପର୍ଯ୍ୟନ୍ତ ଅଛି, କିନ୍ତୁ 21 ଭାଗ୍ୟରେ ଥିଲେ ମିଳେ, କିନ୍ତୁ ବହୁତ ଲୋକ ପାଖରେ ଅଛି 21 ବାଲା। 17, 18, 5, 6, 7, 8, 9, 10 ସବୁ ପ୍ରକାର ଅଛି ଏଠି 1-21 ପର୍ଯ୍ୟନ୍ତ। ଆଉ ଏ ତ ଜଙ୍ଗଲ ଜାଗା, ଏ କନ୍ଧରା ଏରିଆ, କିନ୍ତୁ ଗମନାଗମନକୁ ସୁବିଧା ନାହିଁ, ପାଣିଆ ଜଳକ ଅସୁବିଧା, ସବୁ ଏଠି ଅସୁବିଧା ଅଛି। ବିଶ୍ୱାସ ରହିଛି ଏଠି ଯିଏ ଯାହା ମାନସିକ କରେ ତାହା ମଧ୍ୟ ବାବା ଗୁପ୍ତେଶ୍ୱର ପୂରଣ କରନ୍ତି। ସ୍ଥାନୀୟ ଲୋକଙ୍କ ମତରେ ଏଠାରେ ବେଲବୃକ୍ଷଗୁଡ଼ିକ ଗୁପ୍ତରେ ଥିଲେ, ଏଠି ଭଗବାନଙ୍କ ଶକ୍ତି ବିରାଜିତ ବୋଲି ନିଜେ ଅନୁଭବ କରିଛନ୍ତି ଏବଂ ବନଦୁର୍ଗା ମଧ୍ୟ ଏଇଠି ଅଛନ୍ତି ବୋଲି କୁହନ୍ତି ଗ୍ରାମବାସୀ। ଏତେ ଶାଖା ଥିବା ବେଲପତ୍ର ଆଉ କେଉଁଠି ପାଇବେ ନାହିଁ ବୋଲି ସ୍ଥାନୀୟ ଲୋକମାନେ କୁହନ୍ତି। ସେମାନଙ୍କ କହିବା ଅନୁଯାୟୀ ଏଠାକୁ ଅଧିକ ପର୍ଯ୍ୟଟକ ଏବଂ ଭକ୍ତ ଦର୍ଶନ କରିବାକୁ ଆସନ୍ତି, କିନ୍ତୁ ଏହି ସ୍ଥାନକୁ ଗମନାଗମନର ଭଲ ସୁବିଧା ନାହିଁ, ପୁଣି ପାନୀୟ ଜଳର ଅଭାବ ମଧ୍ୟ ଦେଖିବାକୁ ମିଳେ। ତେଣୁ ଏଠି ସରକାର ଦୃଷ୍ଟି ଦେଲେ ଏହି ଶୈବପୀଠର ଅଧିକ ଉନ୍ନତି ହୋଇପାରିବ। ଏହା ସହିତ ପ୍ରଭୁ ଗୁପ୍ତେଶ୍ୱରଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମନ୍ଦିର ନିର୍ମାଣ ମଧ୍ୟ ହୋଇପାରିନାହିଁ, ତେଣୁ ସ୍ଥାନୀୟ ଜନସାଧାରଣ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।